ଦେଢ଼ଶୁର ନା ବଳିଆଲୋ ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆଲୋ ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ମୁଁ ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ କେମିତି ଡାକିବି ମୁହିଁ। ଏନ୍ତୁଡ଼ି ଶାଳରୁ ବାହା ବେଦି ଯାଏ ତୋ ନାଁ ଥିଲା ମୋ ତୁଣ୍ଡେ। ଶାଶୁ ଘର ଆସି ସବୁ ପାସୋରିଲି ଚଡ଼କ ପଡ଼ିଲା ମୁଣ୍ଡେ। ଗୋଡ଼ ବାଜି ଗଲେ ବିଷ୍ଣୁ କହିବିନି ବିଷ୍ଣୁ ମୋ ଖୁଡ଼ୁତାସୁର। କୁଣିଆ ଆସିଲେ ବସ କହିବିନି ବାସୁଦେବ ମଳାସୁର। ମାଧବ କୃଷ୍ଣ ମୋହନ ହିସାବରେ ଗୁରୁଜନ। ମାଧବ କୃଷ୍ଣ ମୋହନ ହିସାବରେ ଗୁରୁଜନ। କହିଲେ କି ବାପାରିବ ସହିଲ ପାରିବ ସହି। ତତେ କେମିତି ଡାକିବି ମୁହିଁ